ଫାଇନାଲି ଆଜି ମୋ ଦିଦିର ଲଗ୍ନ ଧରା ହେଇଗଲା। ତ friends, welcome to my mini vlog। ଆଜି ସକାଳୁ ମୁଁ ଏତେ ଜଲ୍ଦି ଉଠିବାର କାରଣ ହଉଛି ଆଜି ମୋ ଦିଦିର ଲଗ୍ନ। ସେଥିପାଇଁ ମୁଁ ସକାଳୁ ଜଲ୍ଦି ଉଠି ମୋ ନିତ୍ୟକର୍ମ ସାରିବାରେ ଲାଗିଗଲି। ମୁଁ ଏଇଠି ମୋର ସବୁ ନିତ୍ୟକର୍ମ ସାରି ବାହାରି ପଡିଲି ମାର୍କେଟ ଯିବାକୁ। ମାର୍କେଟ ଯିବା ପୂର୍ବରୁ ପ୍ରଥମେ ଘରର କିଛି କାମ ଥିଲା, ତାକୁ ସାରିଦେଲି। ତ ଏଇଠି ମୋ ଭାଇ ବି ଆସିକି ପହଞ୍ଚି ଯାଇଥିଲେ। ଆଉ ତାପରେ ଆମେ ବାହାରି ଯାଇଥିଲୁ ମାର୍କେଟ। ମାର୍କେଟରେ ପହଞ୍ଚି ମୋ ଭାଇ ପରିବା କିଣିବାରେ ଲାଗିଗଲେ। ରୋଷେଇ ପାଇଁ ଯୋଉ ସବୁ ପରିବା ଦରକାର ଥିଲା, ତାକୁ କିଣି ସାରି ଆମେ ରିଟର୍ନ ଘରକୁ ଫେରିଲୁ। ଦେନ୍ ଘରକୁ ଆସି ଦେଖିଲା ବେଳକୁ ଆମର ରୋଷେଇ କାମ ବି ଆରମ୍ଭ ହେଇଯାଇଥିଲା। ତ ଏଇଠି ମୋ ଭାଇ ବି ଆସିକି ପରିବା କଟାକୁଟି କାମରେ ସାହାଯ୍ୟ କଲେ। ଆଉ ଏଇଠି ମୋର ଗୋଟେ ଭାଉଜ ବି ମାଛ ଛାଣିବା କାମରେ ଲାଗି ଯାଇଥିଲେ। ରୋଷେଇ କାମ ଚାଲୁଥିବା ସମୟରେ ଏଇଠି ମୋ ଦେଇ ବି ଆସିକି ପହଞ୍ଚି ଯାଇଥିଲା। ଆଉ ତା ସହିତ ତା ଝିଅ, ମାନେ ମୋ ଗେଲି ଭାଣିଜୀ ବି ଆସିକି ପହଞ୍ଚି ଯାଇଥିଲା। ଆଜି ସକାଳ ପରଠୁ କାମରେ ବ୍ୟସ୍ତ ରହିବାରୁ ଯେହେତୁ ମୁଁ ଗାଧେଇ ନଥିଲି, ତ ଏଇଠି ମୁଁ ଆସିକି ଗାଧେଇ ପଡିଲି। ଗାଧୁଆ ପିଧୁଆ ସାରି ରେଡି ହେଇ ସାରିଲା ପରେ ପୁଅ ଘର ବାଲା ବି ଆସିକି ପହଞ୍ଚି ଯାଇଥିଲେ। ଯେହେତୁ ଲଗ୍ନର ଶୁଭ ବେଳା ଆହୁରି ଲେଟ୍ ଅଛି, ତ ଆମେ ଆଉ ଡେରି ନ କରି ତାଙ୍କୁ ଖାଇବାକୁ ଦେଇଦେଲୁ। ଆଉ ସେମାନେ ଖାଇସାରିବା ପରେ ଆମେ ମାନେ ବି ଖାଇବା ପାଇଁ ବସିଗଲୁ। ଆଉ ଆମେ ଖାଇସାରିବା ପରେ ଘରେ ଯେତିକି ଝିଅ ବୋହୂ ମାନେ ଥିଲେ, ତାଙ୍କୁ ବି ଖାଇବାକୁ ଦେଇଦେଲୁ। ସମସ୍ତେ ଖାଇସାରିଲା ପରେ ଲାଷ୍ଟରେ ଆମ ଘରର ଦିଟା କାଳୁନି ଖାଇଲେ। ଆମର ଖିଆ ଖୁଇ ସରିଛି କି ନାହିଁ, ନନା ବି ଆସିକି ପହଞ୍ଚି ଯାଇଥିଲେ। ଆଉ ତାପରେ ଆମର ଲଗ୍ନ କାମ ଆରମ୍ଭ ହେଇଯାଇଥିଲା। ଆଉ ଆମର ବାପା ନଥିବା କାରଣରୁ ମୋ ଦିଦିର ଲଗ୍ନ ବିଧିରେ ମୋ ମାମୁଁ ବସିଲେ। ଆଉ ମୋ ଦିଦିର ଏଇ ଲଗ୍ନ ବିଧିକୁ ଦେଖିବା ପାଇଁ ଆମ ଗାଁରୁ ବହୁତ ସାରା ଲୋକ ମଧ୍ୟ ଆସିଥିଲେ। ଆଉ ଇଏ ଦି ଜଣ ଥିଲେ ଆଜିର ମୁଖ୍ୟ ଅତିଥି, କାହିଁକି ନା ଇଏ ମୋ ଦିଦିର ସାଙ୍ଗ ଆଉ ଇଏ ମୋ ସାଙ୍ଗ। ତ ଏଇଠି ନନା ଝିଅକୁ ଲଗ୍ନ କରିବା ପାଇଁ ପୂଜାରେ ବସିବା ପାଇଁ ଡାକିଲେ। ଆଉ ତାପରେ ମୋ ଭାଉଜ ମୋ ଦେଇକି ନେଇ ବାହାରକୁ ଆସିଲେ। ଆଉ ତାପରେ ନନା ପୂଜା ପାଠ କରି ମୋ ଦେଇକି ଲଗ୍ନ କରିଦେଲେ। ତ ଫାଇନାଲି ଏଇଠି ମୋ ଦିଦିର ଲଗ୍ନ ସରିଲା ପରେ ମୋ ମାମୁଁ ଲଗ୍ନ ଭାରକୁ ପୁଅର ବାପା ହାତକୁ ଦେଇଦେଲେ। ଆଉ ତାପରେ ଆମର ଲଗ୍ନ ବିଧି ସମ୍ପୂର୍ଣ୍ଣ ହେଇଥିଲା। ଆମର ଲଗ୍ନ ବିଧି ସରିଲା ପରେ ପୁଅ ଘର ବାଲା ଯିବା ପାଇଁ ବାହାରିଲେ। ତା ପୂର୍ବରୁ ଆମେ ତାଙ୍କୁ ମିଠା ନେଇ ଖାଇବାକୁ ଦେଇଦେଲୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭିଡିଓଟି ଭଲ ଲାଗିଥିବ, ଆଇଡିକୁ ଫଲୋ କରିକି ଭିଡିଓକୁ ଲାଇକ୍ କରିବେ। ତ ରହିଲି ଫ୍ରେଣ୍ଡସ୍, ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।